ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବସତି ସ୍ଥାନ ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। କେଉଁ ସ୍ମରଣାତୀତ କାଳରୁ ମହାପ୍ରଭୁ ଏହି କ୍ଷେତ୍ରରେ ବାସ କରୁଛନ୍ତି ଏବଂ ମନୀଷ ଭଳି ଲୀଳା କରୁଛନ୍ତି। ଶାସ୍ତ୍ରରେ କୁହାଯାଇଛି, ପୁରୁଷୋତ୍ତମାକ୍ଷଂ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସ୍ୱ ମାନୁଷ ଲୀଳୟା। ଏହି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ରହି ମନୁଷ୍ୟ ଭଳି ଲୀଳା କରୁଛନ୍ତି। ସମୟ ଥିଲା ମହାପ୍ରଭୁ ଏହି କ୍ଷେତ୍ରରେ ଅବସ୍ଥାନ କରୁଥିବା ସମୟରେ ବହୁ ବିଧର୍ମୀ ଆକ୍ରମଣକାରୀ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣ କାଳରେ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ସମସ୍ତେ କହନ୍ତି ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତାଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଇଥିଲା ବୋଲି, କିନ୍ତୁ ବାସ୍ତବିକ ମହାପ୍ରଭୁଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ନାହିଁ, କାରଣ ମହାପ୍ରଭୁ ଏତେ ଦୁର୍ବଳ ନୁହନ୍ତି ଯାହାଫଳରେ ତାଙ୍କ ପାଇଁ କିଛି ସୁରକ୍ଷାର ଆବଶ୍ୟକତା ରହିଛି। ମହାପ୍ରଭୁ ଅନନ୍ତ ପରାକ୍ରମଶାଳୀ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତମ। ସେ ହେଉଛନ୍ତି ଅନନ୍ତ ବୀର୍ଯ୍ୟ, ଅର୍ଥାତ୍ ତାଙ୍କର ବୀର୍ଯ୍ୟ ବା ବଳ ଅନନ୍ତ ଏବଂ ତାଙ୍କର ପରାକ୍ରମ ମଧ୍ୟ ଅନନ୍ତ। ତେଣୁ ତାଙ୍କୁ କେହି ତାଙ୍କ ଉପରେ କେହି ଅତ୍ୟାଚାର କରିପାରିବେ ନାହିଁ। ତେବେ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଅନ୍ୟାନ୍ୟ ସ୍ଥାନକୁ କାହିଁକି ଯାଇଥିଲେ? ସେ ଥିଲା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଲୀଳା। ମହାପ୍ରଭୁ ଏହି ମାଟିରେ ଜନ୍ମ ହୋଇଛନ୍ତି, ଉତ୍କଳ ମାଟି ବା ଓଡ଼ିଶା ମାଟି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଭୂମି। ତେଣୁ ଏହି ଜନ୍ମଭୂମିରେ ଗୋଟିଏ ସ୍ଥାନରେ ସୀମିତ ନ ରହି ମହାପ୍ରଭୁ ବିଭିନ୍ନ ସ୍ଥାନକୁ ଗତି କରିଥିଲେ। 18 ଥର ଆକ୍ରମଣ ହୋଇଥିଲା ଏବଂ ମହାପ୍ରଭୁଙ୍କୁ 22ଟି ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ପାତାଳି ହୋଇଥିଲେ ମହାପ୍ରଭୁ ସୋନପୁରରେ ଏବଂ ତାଙ୍କର ବ୍ରହ୍ମକୁ ଗଡ଼କୁଜଙ୍ଗରେ ରଖାଯାଇଥିଲା ଏବଂ କାଙ୍କଣ ଶିଖରୀରେ ଚିଲିକା ଭିତରେ ସେ ଅନେକ ବର୍ଷ ଧରି ରହିଥିଲେ। ତେଣୁ ମହାପ୍ରଭୁ ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ ତାହା ପରବର୍ତ୍ତୀ କାଳରେ ଲୀଳାକ୍ଷେତ୍ରରେ ପରିଣତ ହୋଇଛି। ତେଣୁ ସେହି ଲୀଳାକ୍ଷେତ୍ର ସମ୍ପର୍କିତ ଆଲୋଚନାଚକ୍ରଟି ଏଠାରେ ଅନୁଷ୍ଠିତ ହେଉଛି। କେଉଁ ସମୟରେ କେଉଁ ଆକ୍ରମଣକାରୀଙ୍କ ସମୟରେ ମହାପ୍ରଭୁ କେଉଁଠିକି ଯାଇଥିଲେ, କିଭଳି ଲୀଳା କରିଥିଲେ, ଏ ସମସ୍ତ ତଥ୍ୟକୁ ଆମର ଆଜି ବହୁ ପ୍ରାବନ୍ଧିକମାନେ ଆସିଛନ୍ତି, ସେମାନେ ତାଙ୍କର ସନ୍ଦର୍ଭମାନ ଏଠାରେ ପାଠ କରିବେ ଏବଂ ଏହି ଲୀଳାକ୍ଷେତ୍ର ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ସମ୍ପର୍କିତ ଆଲୋଚନାଚକ୍ର ଆଜି ଏଠାରେ ଅନୁଷ୍ଠିତ ହେଉଛି।